ଗାନ୍ଧୀ ଗୋଟେ କମେଣ୍ଟ ଜୋକରଟେ ନୁହେଁ କି? ଆଉ ଗୋଟିଏ କପିଲ ଶର୍ମା ଆଇଲେ କ'ଣଟା ହେଇଯିବ, ରାହୁଲ ଗାନ୍ଧୀ ଆଇଲେ କିନ୍ତୁ କ'ଣଟା? କଂଗ୍ରେସ କର୍ମୀମାନେ କହୁଛନ୍ତି, ରାହୁଲ ଗାନ୍ଧୀ ଆସିଲେ ରାଜ୍ୟ ରାଜନୀତିର ପୁରା ଡାଇମେନସନ୍ ଚେଞ୍ଜ ହେଇଯିବ। ସେ ତା ପାର୍ଟିର ଡାଇମେନସନ୍ କେମିତି କରିଦେଲେଣି ଦେଖୁଛନ୍ତି, ଆଉ ଡାଇମେନସନ୍ କ'ଣ କରିବେ? ରାହୁଲକୁ ବାର୍ତ୍ତା ଦେଇ ଆସେ କି? କି ବାର୍ତ୍ତା ଦେବେ? କି ଟି ସାର୍ଟ ପିନ୍ଧିବାର ବାର୍ତ୍ତା ଦେବେ କି କ'ଣ ବାର୍ତ୍ତା ଦେବେ? ରାହୁଲ ଗାନ୍ଧୀ କିଏ? ରାଜୀବଙ୍କର ପୁଅ। ରାଜୀବଟା କିଏ? ଇନ୍ଦିରା ଗାନ୍ଧୀଙ୍କର ପୁଅ। ଇନ୍ଦିରା ଗାନ୍ଧୀଟା କିଏ? ନେହେରୁର ଝିଅ। ଏଟା ତ ବଂଶାକ୍ରମ କ୍ରମିକ ଭାବରେ ଚଲେଇଛନ୍ତି ସେମାନେ, ପାର୍ଟିଟାକୁ ନିଜର ପ୍ରପର୍ଟି କରିକି ରଖିଛନ୍ତି। ଯେଉଁ ପ୍ରକାର ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ପିରିୟଡ଼ରେ କାମ କରିଯାଇଛନ୍ତି, ମୋତେ ଲାଗୁନି ଯେ କଂଗ୍ରେସକୁ କିଏ ଗ୍ରହଣ କରିବ। ଦେଖାଯାଉ, ଆଶା କରିବାଟା ଭଲ। ଗୋଟେ ସଶକ୍ତ ବିରୋଧୀ ଦଳ ହେବାଟା ଠିକ୍, ଆମେ ସ୍ୱାଗତ କରିବୁ। ବଢ଼ନ୍ତୁ, ଆଉ ଯଦି ତାଙ୍କୁ ନ୍ୟୁଟ୍ରିନ୍ ଫ୍ୟୁଟ୍ରିନ୍ ଦରକାର ବୋଇଲେ ବି ଆମେ ଦେବୁ।